ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜ୍। ମୁଁ ଆଷ୍ଟ୍ରୋଲୋଜି ସୁଧୀର ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଗଛରେ ଗୋଟିଏ ଭଲ ଫଳଟିଏ ହୋଇଥିଲା, ତାକୁ ଦେଖିକରି ଆଖି ଦେଖିଲା ଭାରି ଲୋଭ ହେଲା ସେ ଫଳଟିକୁ ଖାଇବା ପାଇଁ। ଆଖି ତ ଆଜ୍ଞା ଆଣିପାରିବ ନାହିଁ, ତେଣୁ ଗୋଡ଼ ଚାଲିଲା ଗଛ ପାଖକୁ। ଗୋଡ଼ ତ ଗଛରୁ ଫଳ ତୋଳିପାରିବ ନାହିଁ, ତେଣୁ ହାତ ତୋଳି ଆଣିଲା ଗଛରୁ ଫଳ। ହାତ ତ ଖାଇବ ନାହିଁ, ଦେଇଦେଲା ପାଟିକି, ପାଟି ତାକୁ ଛାଡ଼ିଦେଲା ଆପଣଙ୍କ ପେଟ ଉପରକୁ ଚାଲି ଆସିଲା ଫଳ ଆପଣଙ୍କର। ଏଇ ଦୃଶ୍ୟକୁ ଦେଖୁଥିଲା ବଗିଚା ଜଗିଥିବାର ମାଲିକ ବା ଜଗୁଆଳି। ସେ ଆସିକରି ଆପଣଙ୍କୁ ଚୋର ବୋଲି କହିକିରି ଆପଣଙ୍କ ପିଠିରେ ଲାଠିରେ ପାହାରଟିଏ ଦେଲା। ଯିଏ ଦେଖିଲା ସେ ଖାଇଲା ନାହିଁ, ଯିଏ ଗଲା ସିଏ ବି ଖାଇଲା ନାହିଁ, ଯିଏ ତୋଳି ଆଣିଲା ସିଏ ବି ଖାଇଲା ନାହିଁ, ଯିଏ ଖାଇଲା ସିଏ ଭୋଗିଲା ନାହିଁ, ଯିଏ ଭୋଗିଲା ସିଏ କହିଲା ବିଚାରା ମୁଁ ଅବା କି ଦୋଷ କରିଥିଲି। ପିଠି କହୁଛି ମୁଁ ଅବା କି ଦୋଷ କରିଥିଲି, ଅଯଥାଠାରେ ମାଡ଼ ମୁଁ ଖାଇଲି, ଆଖିରୁ ଆସିଲା ଲୁହ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଆଖି ସେଇ ଫଳକୁ ଦେଖିକରି ଲୋଭାସକ୍ତ ହୋଇଥିଲା, ଶେଷରେ ସେଇ ଆଖିରୁ ହିଁ ଲୁହ ବାହାରିଲା। ଏ କଥା କହିବାର ତାତ୍ପର୍ଯ୍ୟ, କର୍ମର ଫଳ କୁଆଡ଼େ ଯାଏ ନାହିଁ, ବୁଲି ବୁଲି ସେ ଆପଣଙ୍କ ପାଖକୁ ହିଁ ଆସିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ କଥାଟି କହିବାର କାରଣ ହେଉଛି ମୋର ଅନେକ ପ୍ରିୟ ଦର୍ଶକ ବନ୍ଧୁ ମୋତେ କହିଲେ ଯେ ଗୁରୁଜୀ, ଆମର କ୍ରୋଧ ଉପରେ କିଭଳି ଭାବରେ ଆମେ ତାକୁ ନିୟନ୍ତ୍ରଣ କରିପାରିବୁ, ଆମ ରାଗକୁ ଆମେ କେମିତି ଶାନ୍ତ କରିପାରିବୁ, କ୍ରୋଧକୁ ନିୟନ୍ତ୍ରଣ କରିପାରିବୁ, ଶାନ୍ତ କରିପାରିବୁ, ଏ ସମ୍ପର୍କରେ ଯଦି କିଛି ସରଳ ସୂତ୍ର ଅଛି ତାହେଲେ ଆପଣ ଜଣାନ୍ତୁ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତାଦୃଶ ଆଗ୍ରହ ଏବଂ ଇଚ୍ଛାକୁ ଦେଖିକରି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଆଜି ଆପଣଙ୍କ ଆଗରେ ଏହି ଭିଡ଼ିଓଟି ଉପସ୍ଥାପନ କରୁଛି, କ୍ରୋଧକୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରିପାରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ଦିଆସିଲି କାଠିଟିଏ ସମଗ୍ର ଘରକୁ ଜାଳି ଦେଇଥାଏ, ହେଲେ ସେ କାଠିଟି ତ ଜଳି ଯାଇଥାଏ ନା। ତେଣୁ କ୍ରୋଧ ଦ୍ୱାରା ଆମର ବୁଦ୍ଧି, ବିଚାର, ବିବେକ ସବୁକିଛି ନଷ୍ଟ ଭ୍ରଷ୍ଟ ହୋଇଯାଇଥାଏ। ଆମକୁ କ୍ରୋଧ ସମୟରେ ଆମର ହିତାହିତ ଜ୍ଞାନ ଶୂନ୍ୟ ଆମେ ହୋଇଯାଇଥାଉ, ଏହାଦ୍ୱାରା ଅନେକ କିଛି ଅନିଷ୍ଟ ହୋଇଥାଏ। ତେଣୁ ମୋର ଭିଡ଼ିଓଟି ଲମ୍ବା ହୋଇଯିବା କାରଣରୁ ମୁଁ କ୍ରୋଧ ଦ୍ୱାରା କ'ଣ ଅନିଷ୍ଟ ହୁଏ ସେ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରୁନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣନ୍ତି କ୍ରୋଧ ଦ୍ୱାରା କ'ଣ ଅନିଷ୍ଟ ହୁଏ, କିନ୍ତୁ ମୋତେ ଯଦି ଆପଣ ପଚାରୁଛନ୍ତି ତାହେଲେ ମୁଁ ଜଣେ ଜ୍ୟୋତିଷ ହିସାବରେ ଆପଣଙ୍କୁ ଏହି କଥା କହିବାକୁ ଚାହେଁ, କ୍ରୋଧ ଦ୍ୱାରା ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ହିଁ ଡାକି ଆଣିଥାନ୍ତି। ଆପଣଙ୍କର ଭାଗ୍ୟ ଯେତେ ଭଲ ଥାଉ ଆପଣ ଦୁର୍ଭାଗ୍ୟକୁ ହିଁ ଡାକି ଆଣନ୍ତି, ନିମନ୍ତ୍ରଣ କରନ୍ତି। କ୍ରୋଧ ଦ୍ୱାରା ଆମର ଦୁର୍ଭାଗ୍ୟ ଆସିଥାଏ, ବାଣୀ ଦ୍ୱାରା ଆମର ଦୁର୍ଭାଗ୍ୟ ଆସିଥାଏ। କେଉଁ ସ୍ଥାନ କାଳ ପାତ୍ରରେ କେଉଁଭଳି କଥା କହିବା ଦରକାର ସେ କଥା ମଧ୍ୟ ଆମେ ତଥାପିତ ଭୁଲ ହୁଏ ଲୋକଙ୍କର, ଏହାଦ୍ୱାରା ମଧ୍ୟ ଦୁର୍ଭାଗ୍ୟ ଆସିଯାଏ। କର୍ମ, ସତ୍କର୍ମ କଲେ, ପରିଶ୍ରମ କଲେ ଆମର ଭାଗ୍ୟ ବଦଳେ। ସ୍ୱଭାବ, ଆପଣଙ୍କର ଚରିତ୍ର, ଇଏ ମଧ୍ୟ ଭଲ ରହିଲେ ଆପଣଙ୍କର ଭାଗ୍ୟ ଭଲ ରହିବ। ଆଉ ପ୍ରକୃତି ଦେଇଥିବା, ଭଗବାନ ଦେଇଥିବା ଆପଣଙ୍କ ଭିତରେ ଶକ୍ତି, ଅନ୍ତର୍ନିହିତ ଶକ୍ତି, ତାର ସଦୁପଯୋଗ କଲେ ଆପଣଙ୍କର ଭାଗ୍ୟ ବଦଳେ। ତେବେ ଏହି ଭାଗ୍ୟ ବଦଳିବାର ପାଞ୍ଚଟି ସୂତ୍ର, ଏହା ଭିତରୁ କ୍ରୋଧ, କେତେ ବଢ଼ିଆ ପ୍ରଶ୍ନଟି ଆପଣ କରିଛନ୍ତି, ଯାହା ଉପରେ ଆଜି ଆମେ ଆଲୋଚନା କରୁଛେ। କ୍ରୋଧ ଏହା ଦୁର୍ଭାଗ୍ୟକୁ ହିଁ ନିମନ୍ତ୍ରଣ କରିଥାଏ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ୍ରୋଧ ଉପରେ କିଭଳି ଆମେ ନିୟନ୍ତ୍ରଣ କରିପାରିବା, ଲଗାମ ଲଗାଇ ପାରିବା। ଯେତେବେଳେ ଆପଣଙ୍କ ମନରେ କ୍ରୋଧ ଆସୁଛି, ରାଗ ଆସୁଛି, ଆପଣ ଏକାନ୍ତ ସ୍ଥାନକୁ ପଳାଇ ଯାଆନ୍ତୁ, ହାତକୁ ମୁଠା କରିଦିଅନ୍ତୁ, ମୁଠା କରି ଗୋଟିଏ ମନ୍ତ୍ର ଜପ କରନ୍ତୁ। ଜାଣିଛନ୍ତି ସେ ମନ୍ତ୍ର କ'ଣ? ଓଂ ଶାନ୍ତି, ଓଂ ଶାନ୍ତି। ଏହି କଥା ଆପଣ ମନ ଭିତରେ ସ୍ଥିର ମନରେ ହାତକୁ ମୁଠା କରି ଆପଣଙ୍କ ହାତ ଭିତରେ ଥିବା ସ୍ନାୟୁତନ୍ତ୍ରୀ ଗୁଡ଼ିକ ଯେତେବେଳେ ମୁଠାବଦ୍ଧ ହୋଇଗଲା, ସେତେବେଳେ ଆପଣଙ୍କ ମନ ଭିତରେ ଥିବା ପାଞ୍ଚ ମନ, ପଚିଶ ପ୍ରକୃତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଚାଲି ଆସିବ। ଉତ୍ତେଜିତ ହେଉଥିବା, ବିକ୍ଷିପ୍ତ ହେଉଥିବା ମନ ଆପଣଙ୍କର ନିୟନ୍ତ୍ରଣାଧୀନ ହୋଇଯିବ, ଆପଣଙ୍କ କ୍ରୋଧ ଶାନ୍ତି ହୋଇଯିବ। ତାପରେ ଆପଣ ସ୍ଥିର ଚିତ୍ତରେ ଚିନ୍ତା କରନ୍ତୁ, ଯେତେବେଳେ କ୍ରୋଧ ଶାନ୍ତି ହୋଇଯାଉଛି ଆପଣ ସ୍ଥିର ମନରେ ଚିନ୍ତା କରନ୍ତୁ, ଏହି କ୍ରୋଧ ଉତ୍ପନ୍ନ ହେବାର କାରଣ କ'ଣ।
ତାର ମୂଳ କାରଣକୁ ଆପଣ ଜାଣନ୍ତୁ ଏବଂ ତାର ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପୁନର୍ବାର ଯେମିତି ଆପଣଙ୍କ ମନ ଭିତରେ କ୍ରୋଧ ଉତ୍ପନ୍ନ ନ ହେବ ସେଥିପ୍ରତି ଆପଣ ବିଶେଷ ଯତ୍ନଶୀଳ ହୁଅନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ ବାରମ୍ବାର କ୍ରୋଧ ଆସୁଛି, ଆପଣ କିଛି ସମୟ ଦିନକୁ 5 ମିନିଟ୍ ହେଲେ ବି ଆପଣ ମେଡ଼ିଟେସନ୍ କରନ୍ତୁ, ଟିକେ ଧ୍ୟାନ ଲଗାନ୍ତୁ। 5 ମିନିଟ୍ ଆପଣ ନୀରବରେ ତ୍ରିସନ୍ଧ୍ୟା ସମୟରେ ଆପଣ ଭଗବାନଙ୍କୁ ଟିକେ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ନିଶ୍ଚିତ ଭାବରେ ଏହା ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ପକାଇବ ଏବଂ ଆପଣଙ୍କର କ୍ରୋଧ ମନ ଭିତରୁ ଦୂର ହେବ। ଆଉ ଗୋଟିଏ କଥା ମୋର ପ୍ରିୟ ଦର୍ଶକ ବନ୍ଧୁ ଜାଣନ୍ତୁ, ଜ୍ୟୋତିଷ ହିସାବରେ ଯଦି ଆମେ ଦେଖିବା, ତାହେଲେ ମୁଁ ମୋ ପିକ୍ଚର୍ରେ କହିବି, ଯଦି ଆପଣଙ୍କ ମନକୁ ବାରମ୍ବାର ରାଗ ଆସୁଛି, ତାହେଲେ ଆପଣ ମୁଣ୍ଡ ସିଧାରେ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କ ମୁଣ୍ଡ ସିଧାରେ ପାଣି ଗିଲାସଟିଏ ରଖନ୍ତୁ। ସକାଳୁ ଉଠିବା ମାତ୍ରେ ସେହି ପାଣି ଗିଲାସଟିକୁ ନେଇଯାଇକରି ଆପଣଙ୍କର ଓଳି ପାହାଚ, ଯେଉଁ ଆପଣ ଯେଉଁ ଷ୍ଟେପ୍ ଘର ଉପରକୁ ଯେଉଁ ପାହାଚକୁ ଆପଣ ଆସୁଛନ୍ତି, ଚଢ଼ୁଛନ୍ତି, ସେ ପାହାଚ ଉପରେ ସେହି ଜଳଟିକୁ ଢାଳି ଦିଅନ୍ତୁ। ନିଶ୍ଚିତ ଭାବରେ ଏଇଟାକୁ 8 ଦିନ 15 ଦିନ ଆପଣ ଏମିତି ଲଗାତାର ମଧ୍ୟ କିଛି ଦିନ କିଛି ମାସ କିଛି ବର୍ଷ ମଧ୍ୟ ଆପଣ କରିପାରିବେ। ଏଥିସହିତ ନିୟମିତ ଭାବରେ ଆପଣ ଟିକେ ଯୋଗ, ଆପଣଙ୍କର ଯେମିତି କହିଲି ଧ୍ୟାନ ମେଡ଼ିଟେସନ୍ ଟିକେ କରନ୍ତୁ, ଏବଂ ଯେତେବେଳେ ରାଗ ଆସୁଛି ଆପଣ ହାତ ମୁଠାକୁ ଏକାନ୍ତକୁ ଯାଇ ଆପଣ ହାତ ମୁଠା ଦୁଇ ମୁଠାକୁ ମୁଠା କରି ଆପଣ ଓମ୍ ଶାନ୍ତି ଏହି ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କ୍ରୋଧ ଆପଣ ନିୟନ୍ତ୍ରଣ ଭିତରକୁ ଆସିଯିବ, ଆପଣ ଆଉ କ୍ରୋଧିତ ହେବେ ନାହିଁ, ଆପଣଙ୍କ ଭିତରେ ଆଉ ଦୁର୍ଭାଗ୍ୟ ଆସିବ ନାହିଁ, ଆପଣଙ୍କ ଭିତରେ ଭାଗ୍ୟର ଚଲାପଥରେ ଏହା ନିଶ୍ଚିତ ଭାବରେ ଆପଣଙ୍କର ସହାୟକ ହେବ, ଆପଣଙ୍କର ଜୀବନ ମଙ୍ଗଳମୟ ହେବ, ସୌଭାଗ୍ୟମୟ ହେବ। ବାସ୍ ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଏହି ଉପସ୍ଥାପନାଟି ଆପଣଙ୍କୁ କିଭଳି ଲାଗିଲା ଆପଣ, ମୁଁ ଭାବୁଛି ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇ ସାରିଥିବେ। ତେଣୁ ମୁଁ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ମୁଁ ଆପଣ ମୋର ଏଇ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି, ବହୁଳ ପରିମାଣରେ ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଏମିତି ଉତ୍ସାହିତ କରୁଥାନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କର ମୋର ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆଷ୍ଟ୍ରୋଲୋଜର ସୁଧୀର, ନମସ୍କାର।